ବ୍ରହ୍ମପୁରଠାରେ ବିମାନ ବନ୍ଦର ସ୍ଥାପନ ଦାବି ନେଇ ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ କ୍ଷେତ୍ର ହିଞ୍ଜିଳିକାଟୁର ବିଜୁ ପଟ୍ଟନାୟକ ଛକ ଏବଂ ବାଚସ୍ପତିଙ୍କ ନିଜ ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡିର କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଦଶମ ପଥପ୍ରାନ୍ତ ସଭା ପୋଷ୍ଟକାର୍ଡ ବ୍ୟାନର ଦସ୍ତଖତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ କ୍ଷେତ୍ରରେ ଏହି ଚଳନ୍ତ ପ୍ରସଙ୍ଗ ନେଇ ଆନ୍ଦୋଳନର ସ୍ୱର ଉଠିବାରୁ ବହୁ ହିଞ୍ଜିଳିବାସୀ ଏହି ନ୍ୟାଯ୍ୟ ଦାବି ପ୍ରତି ସମର୍ଥନ ଜଣାଇଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଆସି ଦସ୍ତଖତ ପ୍ରଦାନ କରିଛନ୍ତି। ଆସନ୍ତା ଏପ୍ରିଲ ଏକ ତାରିଖରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଦିବସରେ ଗଞ୍ଜାମ ଜିଲ୍ଲା ପ୍ରତି ବିମାନ ବନ୍ଦର ସ୍ଥାପନର ଘୋଷଣା ହେବାକୁ ସମସ୍ତ ବୁଦ୍ଧିଜୀବୀ ସମାଜସେବୀ ଦାବି କରିଛନ୍ତି। ଉଡ଼ାଣ ଯୋଜନା ଅନୁଯାୟୀ ସମଗ୍ର ଭାରତବର୍ଷରେ 100 ବିମାନ ବନ୍ଦର ମଞ୍ଜୁରୀ ପାଇଥିବା ବେଳେ ସେଥିମଧ୍ୟରୁ 9 ଓଡ଼ିଶା ପାଇଁ ମଞ୍ଜୁରୀ ମିଳିଛି, କିନ୍ତୁ କ୍ଷୋଭର ବିଷୟ ହେଲା ସର୍ବବୃହତ ଜିଲ୍ଲା ଗଞ୍ଜାମ ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର କୌଣସି ଶୁଭଦୃଷ୍ଟି ପକାଇ ନାହାନ୍ତି। ଗଞ୍ଜାମ ଜିଲ୍ଲା ପ୍ରତି ଏହିପରି ବୈମାତୃକ ମନୋଭାବ ବିରୁଦ୍ଧରେ ସମଗ୍ର ଜିଲ୍ଲାବ୍ୟାପୀ ଆନ୍ଦୋଳନକୁ ତେଜୀୟାନ କରାଯିବ ବୋଲି ଆଜିର ସଭାରେ ମତ ପ୍ରକାଶ ପାଇଛି। ବିମାନ ବନ୍ଦର ମିଳିତ କ୍ରିୟାନୁଷ୍ଠାନ କମିଟିର ଆବାହକ ରାଜେନ୍ଦ୍ର ପଣ୍ଡା, ସହ ଆବାହକ ଅବନୀ ଗୟା, ସମାଜସେବୀ ବିସି ବେହେରା, ଟି ରାମେଶ୍ୱର ପାତ୍ର, ଲବ ଜେନା, ରାକେଶ କୁମାର ରଥ, ଗୌରହରି ପୃଷ୍ଟି, ଡକ୍ଟର ବିଜୟ ପାଣିଗ୍ରାହୀ, ସୁଷମା ପଣ୍ଡା, ଗଗନଚନ୍ଦ୍ର ମଲ୍ଲିକ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଶେଷରେ ହିଞ୍ଜିଳିକାଟୁ ଡାକଘରୁ ହିଁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ 2000 ପୋଷ୍ଟକାର୍ଡ ପ୍ରେରଣ କରାଯାଇଛି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ ଖବର।